ଗଲେ କୁଆଡ଼େ? ମୁଁ ଖାଲିରେ ଖାଲି କହୁଛି ହାଣିଦେବି ମାରିଦେବି, ଭାଲୁ ମାଙ୍କଡ଼ ଦେଖା ନାହିଁ, କୁଆ ଗଲେ ସବୁ କିଏ ଯାଇଲା କୋଉ ଗଛ ବୁଦା ମୂଳେ ଲୋକ ତୋତେ ମନା କଲି ପରା ରହ ବୋଲି ନା, ବେଳକୁ ବେଳେ କ'ଣ ଟିକେ ଟିକେ କାଟୁଛି, ତୋତେ ମନା କଲି ପରା ଲାଗେନି ମୁଁ ଭାଲୁ ଉଠଉଛୁ କଣ କୁହାଇଛୁ? ତୁ କିଏ? ମୁଁ ହଁ ମୁଁ ହେଉଛି ପ୍ରଭୁ ଶ୍ରୀରାମଙ୍କ ଦୂତ ବୀର ହନୁମାନ। ତୁ କିଏ? ଭଦ୍ରାମି ଶିଖିନୁ? ଭଦ୍ରାମି ଶିଖିନୁ? ଭଦ୍ରାମି ଶିଖିନୁ? ବେବା କଣ କରୁଛୁ? ଆପଣ ଆଜ୍ଞା କହୁନୁ, ନ ଚିହ୍ନି କଣ ବାଡ଼ୁଛୁ? ମୋ ମନ ହେଲା ଦେହରେ ହାତ ଦେଲୁ ଗୋ ଭାଇ, ହାତ ଦେଲୁ ଗୋ ଭାଇ। ତୁ କିଏ ବେ? ଇଏ ବେ କିଏ ବେ? ମୁଁ ରାଜାଙ୍କର ପିଏ। ପିଏ? ତୁ ପିଉଛୁ? କୋଉ ପିଏ? କୋଉ ପିଏ? ତୁ ଜାଣିନୁ? ମୁଁ ଜାଣିଛି ତୁ ପିଏ ବୋଲି, କ'ଣ ଜାଣିନୁ? ତୁ ତମ ପ୍ରଭୁଙ୍କର କିଏ? କିଏ ମୁଁ? ମୁଁ ହେଉଛି ଦୂତ, ମୁଁ ହେଉଛି ଦୂତ। ତୁ ଦୂତ? ତୁ ଫାଟି ଯା, ମୁଁ ତୋ ଭିତରେ ଗଳି। ତୁ ଗୋଟେ ଦୂତ, ତୁ ଜଭଳି କଥା ଯା କରୁଛୁ ମୋ ଆଗରେ। ଆଖି କଣ ଦେଖୁଛୁ? ଆଖି କଣ ଦେଖୁଛୁ? ଚିହ୍ନିଛୁ କେ? କଣ କରିବୁ ଭାଇ, କଣ କରିବୁ? ଚିହ୍ନିନୁ ବୁଆ ମତେ କହିଲା, କଣ କରିବୁ? କଣ କରିବୁ? ହାଣିବି ହାଣିବୁ ହାଣିବି ହେଇଯାଉ ତାହେଲେ ସଂପ୍ରେ କରୁଛ। କଣ ହେଇଯିବ? ଯୁଦ୍ଧ କରିବା ତୋ ସାଥିରେ, ମୁଁ ଯୁଦ୍ଧ କରିବି। ହଁ ଗୋଟେ କଥା କହିଦେଲି, କଣଟେ? ସବୁ କରିବୁ, ତୁ କାନ୍ଦିବୁନି। କିଏ କାନ୍ଦିବ? ତୁ କାନ୍ଦିବୁ। ମୁଁ କାନ୍ଦିବି? କାନ୍ଦିବୁ ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା ହେଇଯିବ ତାହେଲେ। ଅଛି ବା କିଏ କାନ୍ଦୁଛି? ହସୁଛୁ? ଆଉ ଆସିବୁ? ହଁ କଣ ତୁ ଜିତିଗଲୁ? ଆଉ କିଏ ଜିତିଲା? ହଁ ମୁଁ ତୁ କଣ ଜିତିଗଲୁ? କିଏ ଜିତିଲା? ତୁ ଜିତିଲୁ? ଆଉ କଣ ତୁ ଜିତିଗଲୁ? ତୁ ଜିତିଲୁ? ମନ ଇଚ୍ଛା ଜିତିଗଲୁ? ଆଉ କଣ ଚିହ୍ନି ନେବୁ ମତେ? କେତେ ପ୍ରକାର ଧରିକି ଆସିଛି ଜାଣିନୁ? କହିଲା ଜିତି ଗଲୁ। ଏଇଟା କଣ ଜାଣିଛୁ? ଏଇଟାରେ କଣ କରିବୁ ତୁ? ଏଇଥିରେ କଣ କରିବି? ପୁରା ଚାଚିବି। ସାମାନ୍ୟ ଗୋଟେ ରାବଣର ଦୂତ ହେଇ ଆସିଛୁ ଲଢିବୁ ଏ ବିଜରଙ୍ଗୀ ବରଙ୍ଗୀ। କହିଲୁ କିଛି ଭଲରେ ଶୁଭା ବୋଲାନି ମୋତେ? କୋଉଟା କେମିତି ଧରିଦେଲି ବୋଧେ? କଣ କହୁଛୁ? ହଁ ଟିକେ ଆଉ ଥରେ କହିଲୁ। ତୁ ଏତେ ଗରମ ହଉଛୁ କ ଭାଇ? ଏତେ ମାରିବା ପାଇଁ? ଏତେ ମାରିବା ପାଇଁ? ତୁ ତ ପୁଅ ଭାତ ଖାଉଛୁ, ମୁଁ ପିଜ ପିଜ ପିଉନୁ? ତୁ ମତେ ମାରିଦେବୁ, ମୁଁ ତ ଛାଡ଼ିଦେବି। ଦେଖିବା କେମିତି ତୁ ଚାଞ୍ଚିଛୁ। ଆରେ ୟାର କ'ଣ
ଏଟା କ'ଣ ଗୁଡ଼େଇଛୁ ଯେପରି ଟଣଟଣ ହେଉଛି ତା ଭିତରେ ଏଡ଼ିକି ଟିକେ ଅଛି ସେ କାଲି ହଲୁଛି ବୁଥ ହେବ କେ ନାହିଁ ପ୍ରିୟଜନ ଉଠା ତୋର ଅସ୍ତ୍ର ହେଇଯାଉ ଶକ୍ତିର ପରିଚୟ ଏଇଟା କ'ଣ ଅସ୍ତ୍ର ଆଉ କ'ଣ ଏଇଟା ଯେତିକ ଗୋଡ ଢୁମୁଣ୍ଡ ତାକେ ତୁ ଯୋଉ ବାଳ କରିଛୁ ସବୁ ଶକ୍ତିର ପରିଚୟ ଲଢିବୁ ତାହେଲେ ଲଢିବୁ ଏଥର ତୋର ମୋର ତ ଶେଷ ଦିନ ଆଉ ଏଇଟା ଆଜି ଫଇସଲା ହେଇଯିବ ତୁ ଯିବୁ ନହେଲେ ମୁଁ ଯିବି ତୋ ଗାଲୁଆ ପୁଅ ଭାଙ୍ଗିବି ଏଇଥର ରାଜାଙ୍କ ପାଖକୁ ଛେପ ପଡୁଛି ଭଲରେ କଥା ତା କରେ ଯିବୁନି ତୁ ଯିବୁନୁ ନାଇଁ ବେ ମୁଁ ତୋର ଯିବାର ଉପାୟ କରିବି କରିବି କ'ଣ କରିବି